ନମସ୍କାର, ମୁଁ ରଶ୍ମିତା ସାହୁ ଆପଣମାନଙ୍କୁ ବି ଆଣ୍ଡ ଆର୍ କିଚେନରେ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ନୋଟିଫିକେସନ୍ ଦେଖିପାରିବେ। ଆଜି ମୁଁ କରିବାକୁ ଯାଉଅଛି 15ରୁ 20 ମିନିଟ୍ ଭିତରେ ଆପଣଙ୍କର ପ୍ରସ୍ତୁତ ହୋଇଯିବ ଚାଉଳ କ୍ଷୀରି। ଚାଲନ୍ତୁ ଦେଖିନେବା ଏଥିପାଇଁ କ'ଣ କ'ଣ ଆବଶ୍ୟକ ଅଛି। ବର୍ତ୍ତମାନ ଦେଖିଦିଅନ୍ତୁ ଆମର କ୍ଷୀରି ପାଇଁ କ'ଣ କ'ଣ ଆବଶ୍ୟକ ଅଛି। ଏଥିପାଇଁ ମୁଁ ନେଇଛି 1 କପ୍ ଚାଉଳ, ମୁଁ ଯାହାକୁ ଧୋଇକି ରଖିଦେଇଛି, ଚିନି ସ୍ୱାଦ ଅନୁସାରେ, କାଜୁ, କିସମିସ୍, ପିସ୍ତା, ଗୁଜୁରାତି, 1 ଚାମଚ ଘିଅ ଏବଂ କ୍ଷୀର। ଆମେ କ'ଣ କରିବା? ପ୍ରଥମେ ଗ୍ୟାସ୍ ଅନ୍ କରି ଆମେ ଚାଉଳଟାକୁ ଘିଅ ଦ୍ୱାରା ଭାଜିଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ଦେଇଛି। ଆମର ପ୍ୟାନ୍ ଗରମ ହେଇଗଲାଣି। ଆମେ ଏଥିରେ ହାଫ୍ ଚାମଚ ଘିଅ ଦେଇଦେବା। ଘିଅ ଦେଇ ଦେଇକି ଆମେ ଚାଉଳକୁ ଭାଜିଦେବା, ବ୍ରାଉନ୍ କରିଦେବା। ତା ପୂର୍ବରୁ ମୁଁ କ'ଣ କରିବି? ଆଉ ଗୋଟେ ପଟ ଗ୍ୟାସ୍ ଅନ୍ କରି ଆମର କ୍ଷୀରକୁ ଗରମ ହେବା ପାଇଁ ବସେଇଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ୟାନ୍ ବସେଇଦେଲି। ଆମର କ୍ଷୀରକୁ ମୁଁ ଏଥିରେ ଆଡ଼୍ କରିଦେଲି। ମୁଁ ଏଇ କ୍ଷୀରକୁ ଫୁଟେଇ ଦେଇଛି, ପୁରା ଭଲସେ ଏଇ ଫୁଟିକି ଅଛି। ଦେଖନ୍ତୁ, ଆମର ଏପଟେ କ୍ଷୀର ବସିଲା, ସେପଟେ ଘିଅ ଗରମ ହୋଇଗଲାଣି। ଆମେ ଚାଉଳ, ଧୋଇଥିବା ଚାଉଳକୁ ସେଥିରେ ଭାଜିଦେବା ବ୍ରାଉନ୍ କରିକି। ବର୍ତ୍ତମାନ ମୋର ଚାଉଳ ଘିଅରେ ଭାଜି ହେଇସାରିଲାଣି। ଆମେ ଏହାକୁ କାଢ଼ି ଗ୍ରାଇଣ୍ଡରରେ ଅଳ୍ପ ଟିକେ ପାଣି ଦେଇ ଦେଇ ଗ୍ରାଇଣ୍ଡିଙ୍ଗ ଟିକେ କରିଦେବା ଖଣ୍ଡ ଖଣ୍ଡ। ବର୍ତ୍ତମାନ ଦେଖନ୍ତୁ, ମୁଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଏହିପରି ଭାବରେ ଖଣ୍ଡ ଖଣ୍ଡ କରିଦେବି। ମୁଁ ଅଳ୍ପ ଟିକେ ପାଣି ଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିଛି। ଏହିପରି ଭାବରେ କଲେ ଆମେ ବହୁତ କମ୍ ସମୟ ଭିତରେ ଆମର କ୍ଷୀରି, 10ରୁ 15 ମିନିଟ୍ ଭିତରେ ଆମର କ୍ଷୀରି ହେଇଯିବ। ଆଉ ମୋର କ୍ଷୀର ବି ଗରମ ଫୁଟି ଆସିଲାଣି। ଆମେ ଏଥିରେ ଚାଉଳ ଆଡ଼୍ କରିବା। ଦେଖନ୍ତୁ, ମୋର କ୍ଷୀର ଫୁଟି ଆସିଲାଣି। ଆମେ ଏହାକୁ ଲୋ ଫ୍ଲେମ୍ କରିଦେବା ଆଉ ଚାଉଳକୁ ଏଥିରେ ପକାଇଦେବା। ଦେଖନ୍ତୁ, ଏହିପରି ଭାବରେ ଚାଉଳକୁ ପକାଇ ଦେଇକି ଆମେ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଆମର ମିନିମମ୍ 15 ମିନିଟ୍ ଭିତରେ ଏ କ୍ଷୀରି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୋର କ୍ଷୀର ଫୁଟି ଆସିଥିଲା, ଏ ସାଙ୍ଗେ ସାଙ୍ଗେ ଇଏ ଫୁଟିଯିବ। ଫୁଟିଗଲେ ଆମେ ଏହାକୁ ସିମ୍ରେ 5 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଆଉ ଦେଖନ୍ତୁ, ବର୍ତ୍ତମାନ ସାଙ୍ଗେ ସାଙ୍ଗେ କେତେ କମ୍ ସମୟରେ ମୋର କ୍ଷୀରି ଫୁଟିଗଲା। ଇଏ 5 ମିନିଟ୍ ଭିତରେ ବି ଆମର ସିଝିଯିବ। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଅଳ୍ପ ଟିକେ ପକାଇ ଦେଉଛି। 4ରୁ 5 ଚାମଚ ଚିନି ମୁଁ ଦେଇଛି। ଆପଣ ଚାହିଁଲେ ଅଧିକ ଦେଇପାରିବେ ଆଉ କମ୍ ବି ଦେଇପାରିବେ। ଆମେ ଏହାକୁ ଦେଇକି ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇ ଆମେ ଏହାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ସିମ୍ରେ ବସେଇ ଘୋଡ଼େଇ ଦେବା। ତା ଭିତରେ ଆମର କ୍ଷୀରି ପ୍ରସ୍ତୁତ ହୋଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମର 5ରୁ 7 ମିନିଟ୍ ଭିତରେ କ୍ଷୀରି ପ୍ରସ୍ତୁତ ହୋଇଗଲାଣି। ଆପଣଙ୍କର ବର୍ତ୍ତମାନ ଏହାକୁ ଆପଣ ଥଣ୍ଡା କରିବେ ଏବଂ ଖାଇବା ପାଇଁ ରେଡ଼ି କରିପାରିବେ। ଏହିପରି ଭାବରେ ଯଦି ଆପଣ କ୍ଷୀରି, ବର୍ତ୍ତମାନ ଦେଖନ୍ତୁ, ଆମର କ୍ଷୀରି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏହା କିପରି ଦେଖାଯାଉଛି! ଆପଣ ଆପଣଙ୍କ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟସରେ ଜଣାନ୍ତୁ କିପରି ହୋଇଛି। ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।